ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। Budhaditya Mohanty is an Indian Ollywood actor. ସେ 17 ଜାନୁଆରୀ 1978 ମସିହାରେ କଟକରେ ଜନ୍ମଗ୍ରହଣ କରିଛନ୍ତି। ସେ 2007 ମସିହାରେ ଫିଲ୍ମରେ ପାଦ ଦେଇଥିବା ବେଳେ ତାଙ୍କର ଫାଷ୍ଟ ଫିଲ୍ମଟି ହେଉଛି I love my India ଏବଂ ସେ ଅଭିନୟ କରିଥିବା ଫିଲ୍ମ ପାଗଳ କରିଛି ପାଉଁଜି ତୋର ଏବଂ ପରବର୍ତ୍ତୀ ସମୟରେ ତୁ ଥିଲେ ମୋ ଡର କାହାକୁ ଫିଲ୍ମଟି ସୁପରହିଟ୍ ହେବା ସହିତ ଜଗା ହାତରେ ପଘା ଫିଲ୍ମଟି ସୁପରହିଟ୍ ହୋଇଛି, ଯୋଉଟାକି 2015 ମସିହାରେ ରିଲିଜ ହୋଇଥିଲା। ସେ ବର୍ତ୍ତମାନ ପର୍ଯ୍ୟନ୍ତ 15ଟିରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ସେ ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଡିମାଣ୍ଡ କରିଥାନ୍ତି। ଯଦି ବୁଦ୍ଧାଦିତ୍ୟଙ୍କ ମ୍ୟାରିଡ୍ ଷ୍ଟାଟସ୍ ଦେଖିବା, ତାହେଲେ ତାଙ୍କୁ 45 ବର୍ଷ ବୟସ ହେଲା ପରେ ବି ସେ ଆଜି ପର୍ଯ୍ୟନ୍ତ ବିବାହ ହୋଇନାହାନ୍ତି ଏବଂ ପରିବାର ଲୋକ ବିବାହ ପାଇଁ ବାଧ୍ୟ କଲା ପରେ ବି ସେ ବିବାହ ହୋଇନାହାନ୍ତି। ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଆଜି ପର୍ଯ୍ୟନ୍ତ ମୋତେ ମନ ପସନ୍ଦର ଝିଅ ମିଳିନାହିଁ, ତେଣୁକରି ମୋ ବିବାହ ହୋଇନି। ତେବେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରି ଜଣାନ୍ତୁ, ବୁଦ୍ଧାଦିତ୍ୟ ମହାନ୍ତି କାହାକୁ ଲଭ୍ କରୁଛନ୍ତି? ଯଦି ବୁଦ୍ଧାଦିତ୍ୟ ମହାନ୍ତିଙ୍କ ନେଟୱର୍ଥ ଦେଖିବା, ତାହେଲେ ତାଙ୍କ ପାଖରେ କୋଟି କୋଟି ଟଙ୍କା ଥିବା ସହିତ ତାଙ୍କେ ରହୁଥିବା ଘରର ଦାମ 10 କୋଟିରୁ ବି ଅଧିକ ଟଙ୍କା ଏବଂ ତାଙ୍କ ପାଖରେ ଅନେକ ପ୍ରକାର ଦାମୀ ଦାମୀ ଫୋର୍ ହ୍ୱିଲର ସହିତ ଟୁ ହ୍ୱିଲର ବି ଅଛି ଏବଂ ତାଙ୍କ ପାଖରେ ଦାମୀ ସାଇକେଲ ମଧ୍ୟ ଅଛି। ଠିକ୍ ଅଛି, ଭିଡ଼ିଓଟି ଆଜି ଏତିକିରେ ଶେଷ ହୋଇଯାଇଛି। ଜୟ ଜଗନ୍ନାଥ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି ମୋ ପୂର୍ବ ଭିଡ଼ିଓ ଗୁଡ଼ା ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଏବେ ଯାଇ ଆପଣ ଦେଖିଦିଅନ୍ତୁ ଏବଂ ଆପଣ ଟିକେ କମେଣ୍ଟ କରି ଜଣାନ୍ତୁ ଆଉ କେଉଁ ଅଭିନେତା ବିଷୟରେ ଦରକାର। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି।